ନମସ୍କାର। କରୋନାର ମୁକାବିଲା ପାଇଁ ସ୍ମୃତିର ଓଡ଼ିଶା ପକ୍ଷରୁ ପିଆର୍ଏମ୍ ମେଡ଼ିକାଲ କଲେଜରେ ଡାକ୍ତରମାନଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ପ୍ରଦାନ କରାଯାଇଥିବାର ଜଣାଯାଇଛି। ସ୍ମୃତିର ଓଡ଼ିଶାର ପ୍ରତିଷ୍ଠାତା ସଦସ୍ୟା ଡାକ୍ତର ସୁମିତ୍ରା ସରେନ, ସଦସ୍ୟ ବାଜିନାଥ ହେମ୍ବ୍ରମ ଏବଂ ଅଭିଷେକ ଯାଦବ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଆତ୍ମା ଯୋଜନାର କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 44,501 ଟଙ୍କା ଅନଲାଇନରେ ପ୍ରଦାନ କରିଥିବାର ଜଣାଯାଇଛି। ମୟୂରଭଞ୍ଜ ଟେଣ୍ଟ ହାଉସ୍ ଆସୋସିଏସନ୍ ମଧ୍ୟ ଜିଲ୍ଲାରେ କରୋନାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଜରୁରୀ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ସେହିଭଳି କରୋନାର ମୁକାବିଲା ପାଇଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବୈଦ୍ୟନାଥ କର ମଧ୍ୟ 25,000 ଟଙ୍କା ନିଜ ପେନ୍ସନରୁ ପ୍ରଦାନ କରିଥିବାର ଜଣାଯାଇଛି। ଆସନ୍ତୁ, ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା, ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା ଏବଂ କରୋନାକୁ ହଟାଇ ଦେବା। କ୍ରାନ୍ତିବାଣୀର ପରିକ୍ରମା କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।